ଫ୍ରେଣ୍ଡସ୍, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଏବଂ ରେଲୱେ ପ୍ରୋଟେକ୍ସନ୍ ସ୍ପେଶାଲ ଫୋର୍ସ ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଛି, ଯାହା ଯେଉଁ CBT ଏକ୍ଜାମ୍ ଦେବେ ତା'ର ଟାଇମ୍ ଟେବୁଲ୍ ଆସିଛି, କେଉଁ ଫେଜ୍ରେ ଦେବେ, କେଉଁ ଗ୍ରୁପ୍ କେତେ ଡେଟ୍ରେ ଦେବେ ଏବଂ ଆଡ଼ମିଟ୍ କାର୍ଡ଼ କେବେ ପାଇବେ, ଏବଂ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ କିଛିଟା ସତର୍କ ସୂଚନା ଦିଆଯାଇଛି, କ'ଣ ରହିଛି ଡିଟେଲ୍ସ, ସେ ନୋଟିଫିକେସନ୍ ଆପଣମାନଙ୍କ ସହିତ ସେୟାର୍ କରିବି। ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡ଼େଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ନୋଟିଫିକେସନ୍। ଦେଖନ୍ତୁ, ଏଇ ଫ୍ରେଶ୍ ନୋଟିଫିକେସନ୍ ଆସିଛି, CBT ଏକ୍ଜାମିନେସନ୍ ସିଡ୍ୟୁଲ୍ ଫର୍ କନେଷ୍ଟେବଲ୍ ରିକ୍ରୁଟମେଣ୍ଟ। ଦେଖନ୍ତୁ, ଫେଜ୍ ୱାଇଜ୍ ଆପଣଙ୍କର ଗ୍ରୁପ୍ ୱାଇଜ୍ ଏକ୍ଜାମ୍ ହେବ, ଆପଣମାନଙ୍କୁ ପ୍ରିଭିୟସ୍ ଗୋଟେ ଦେଇଥିଲି ଭିଡ଼ିଓ। ଦେନ୍ ଯେଉଁ ଇ ଗ୍ରୁପ୍ରେ ଯେଉଁମାନେ ଆପ୍ଲାଏ କରିଥିବେ, ଷ୍ଟାର୍ଟିଂ ଡେଟ୍ ଏକ୍ଜାମ୍ ରହିଛି CBT ଏକ୍ଜାମ୍ 20/12/2018, ଏଣ୍ଡ ଡେଟ୍ କେତେ ରହିଛି 22/12/2018। ଫେଜ୍ 4-5 ଅର୍ଥାତ୍ ଯେଉଁମାନେ ଗ୍ରୁପ୍ ଏ ବି ଏଫ୍ରେ ଆପ୍ଲାଏ କରିଥିବେ ସେମାନଙ୍କର ଏକ୍ଜାମ୍ ଡେଟ୍ 17/1/2019 January 17 ଏକ୍ଜାମ୍ ହେବ ସେମାନଙ୍କର, 25 ପର୍ଯ୍ୟନ୍ତ ଏଣ୍ଡ ଡେଟ୍ ରହିଛି, ଶେଷ ତାରିଖ। ଓକେ, ତାପରେ ଫେଜ୍ 5 ସି ଗ୍ରୁପ୍ ଏବଂ ଡି ଗ୍ରୁପ୍ ଯେଉଁମାନେ ଆପ୍ଲାଏ କରିଥିଲେ, CBT ଏକ୍ଜାମ୍ କେବେ ଦେବେ ନା 2/2/2019 ଅର୍ଥାତ୍ ଫେବୃଆରୀ ମାସ, ଏବଂ ଇଏ ବି ମଧ୍ୟ February 2019 ପର୍ଯ୍ୟନ୍ତ ଏଣ୍ଡ ଡେଟ୍ ଚାଲିବ, ଆରି ଭିତରେ ଆପଣଙ୍କର ଏକ୍ଜାମ୍ ଡେଟ୍ ପାଇବେ। ଗ୍ରୁପ୍ ଇ ଏ ବି ଏଫ୍ ସି ଡି ଆରି ଭିତରେ ଯେଉଁମାନେ ଗ୍ରୁପ୍ ୱାଇଜ୍ ପକାଇଥିବେ ସେମାନଙ୍କ ଡେଟ୍ ପାଇଲେ। ଦେନ୍ କଥା ରହିଲା ଯେ କଲ୍ ଲେଟର୍ କେବେ ପାଇବେ। କଲ୍ ଲେଟର୍ ପାଇବା ପାଇଁ ଆପଣମାନଙ୍କୁ ସୂଚନା ଦେଇଥିଲି ଯେ ଏକ୍ଜାମ୍ ଡେଟ୍ ଯେଉଁଦିନ ଜାଣିବେ, ଏକ୍ଜାମ୍ ଡେଟ୍ ଜାଣିଲେ ତ ତା'ର 10 ଦିନ ପୂର୍ବରୁ ଆପଣଙ୍କୁ ଡାଉନଲୋଡ଼୍ କରିପାରିବେ ଆପଣଙ୍କ କଲ୍ ଲେଟର୍। ଓକେ, ଯେଉଁମାନଙ୍କର ଏକ୍ଜାମ୍ ଅଛି, ସପୋଜ୍ January 9 ଅଛି, ତ ସେମାନେ କ'ଣ କରିବେ, ସେମାନେ କ'ଣ କରିବେ ନା December 30 2018 ଡାଉନଲୋଡ଼୍ କରିବେ। ସେହିଭଳି January 10 ଯେଉଁମାନଙ୍କର ଅଛି, December 31 ସେମାନେ ପାଇବେ ସେମାନଙ୍କ ଆଡ଼ମିଟ୍ କାର୍ଡ଼। ଇଏ ତ ଗଲା ଆପଣ କେମିତି କ'ଣ ଆଡ଼ମିଟ୍ କାର୍ଡ଼ ପାଇବେ। ଗୋଟେ ସତର୍କ ସୂଚନା କରାଦିଆଯାଇଛି ଯେ ଆପଣ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଯେ କ'ଣ କୁହାଯାଇଛି ନା, ଏଥିରେ କୌଣସି ଗୋଟେ ସର୍ଭିସ୍ ପ୍ରୋଭାଇଡ଼ର ହେଉ ବା ଆପଣଙ୍କର କୌଣସି କୋଚିଂ ସେଣ୍ଟର ହେଉ, କାହାକୁ ବି ଆପଏଣ୍ଟ କରାଯାଇନି ଯେ ଆପଣଙ୍କୁ ଗୋଟେ ଚାକିରି ଦେବା। ଆପଣମାନଙ୍କୁ ବିଭିନ୍ନ ଜବ୍ ରାକେଟର୍ ବୁଲୁଛନ୍ତି, ଆପଣଙ୍କ ଠାରୁ ଟଙ୍କା ନେଇକି କହିବେ ଆମେ ଜବ୍ ଦେଇଦେବୁ, କିନ୍ତୁ ସେଥିରେ ପଡ଼ନ୍ତୁ ନାହିଁ ବୋଲି ଆପଣମାନଙ୍କୁ ସ୍ପେଶିଆଲି କୁହାଯାଇଛି। ଇଏ ଡିରେକ୍ଟଲି ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ନିଯୁକ୍ତ କରାଯାଉଛି। ଓକେ, ତ କୌଣସି ଲୋକ ବା କୌଣସି ସର୍ଭିସ୍ ପ୍ରୋଭାଇଡ଼ର ବା କୌଣସି ରାକେଟର୍କୁ ବିଶ୍ୱାସ କରନ୍ତୁ ନାହିଁ, କାହାକୁ ଟଙ୍କାଟେ ବି ଦିଅନ୍ତୁ ନାହିଁ। ଯଦି ଏମିତି କିଛି ଦେଖିଲେ ତାହେଲେ ନିଶ୍ଚିତ ଭାବେ ଆପଣ ରେଲୱେ ଯେଉଁ ରହିଛି ହେଲ୍ପ ଡେସ୍କ, ଓକେ, ପୋଲିସ ଫୋର୍ସର ଯେଉଁ ରହିଛି ସେଇଠି ଆପଣ ଜଣାନ୍ତୁ, ଆପଣଙ୍କ ନାଁକୁ ଗୋପନ ରଖାଯିବ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି। ଓକେ, ତ ଗୋଟେ ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ, କୌଣସି ଜବ୍ ରାକେଟର୍ ଏବଂ କୌଣସି ଜବ୍ ସର୍ଭିସ୍ ପ୍ରୋଭାଇଡ଼ର କୋଚିଂ ସେଣ୍ଟର ଏମାନଙ୍କ ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଏକ୍ଜାମ୍ ଦିଅନ୍ତୁ, ସଠିକ୍ ମାର୍ଗରେ ଯାଆନ୍ତୁ, ଆପଣ ଜବ୍ ପାଇବେ। ଇଏ କୌଣସି କେହି ଜବ୍ ଆପଣଙ୍କୁ ଦେଇଦେବେ ନାହିଁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ, ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏହାକୁ ବହୁତ ମାତ୍ରାରେ, କାହିଁକିନା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବନ୍ଦେ ଉତ୍କଳ ଜନନୀ।